ପିତା ଘରେ ହାହାକାର। ବସୁଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମେଣ୍ଟାଇ ପାରୁନି ଶୋଷ। ରାଜ୍ୟରେ ଚବିଶ ବର୍ଷ ସ୍ଥିର ସରକାରର ଚରମ ବିଫଳତା। ପାନୀୟ ଜଳ ପାଇଁ ସାରା ରାଜ୍ୟରେ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବାଙ୍କିରୁ କଣ୍ଟା ବାନ୍ଧି ସବୁଠି ବିଜେଡି ସରକାରଙ୍କ ବିରୋଧରେ ଖଡ୍ଗହସ୍ତ ମହିଳା। ମେଣ୍ଟୁନି ଶୋଷ, ପାନୀୟ ଜଳ ପାଇଁ ସାରା ରାଜ୍ୟରେ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବାଙ୍କିରୁ କଣ୍ଟା ବାନ୍ଧି ରାଉରକେଲାରୁ ଗଜପତି ସବୁଠି ପିଇବା ପାଣି ପାଇଁ ଟହଳ ବିକଳ ହେଉଛନ୍ତି ଲୋକେ। ଏହି ଦୃଶ୍ୟ ହେଉଛି ତାର ପ୍ରମାଣ। ବସୁଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ମାଳମାଳ ମିଛ ପ୍ରଚାର କରି ବିଜେଡି ସରକାର କେମିତି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଏହି ଦୃଶ୍ୟ ହିଁ ବୟାନ କରୁଛି। ଆଗକୁ ନିର୍ବାଚନ ଆସୁଥିବା ବେଳେ ବର୍ଷ ବର୍ଷ ଧରି ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ବାଙ୍କି ଗୋପାଳପୁର ଗାଁରେ ମହିଳା ସରକାରଙ୍କୁ ଶୁଣାଇଛନ୍ତି ଚରମ ଚେତାବନୀ। ଚୈତ୍ରର ମୁଣ୍ଡ ଫଟା ଖରାରେ ପାଣି ପାଇଁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ପାନୀୟ ଜଳ ବ୍ୟବସ୍ଥା ନହେଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଆମେ ପାଣି ପାଉନା, ଆମେ ବେଶୀ ହଇରାଣ ହେଉଛୁ। କ'ଣ ପାଣି ଯିଏ ଆସିବ ଆମକୁ କହିବେ ପାଣି ସମସ୍ୟା, ଆମକୁ ବେଶୀ ପାଣି ଆମକୁ ଦିଏ, ଆମେ ଭୋଟ ଦେବୁ ନ ଭୋଟ ଦେବୁନି। ଆମେ ତିନି ଦିନ ଚାରି ଦିନ ଥରେ ନାକ ପାଣି ଦେବେ, କହିବେ ପାଣି ଆସୁନି, ପାଇପ୍ ଭାଗେ ଅଛି ଆମ କହିଛି। ଆଉ କ'ଣ କରିବା, କାଦୁଆ ନେଉଛନ୍ତି ଖାଲି ପାଣି ନେଇକି ନଳକୂଅ ଅଛି ନା କୂଅ ଅଛି, କେଉଁଠି କ'ଣ କରିବା। ଖରା ଆରମ୍ଭରୁ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ମହିଳା। କେଉଁଠି ଚୁଆ ପାଣି ପିଉଛନ୍ତି ତ କେଉଁଠି ପାଣି ମୁଦେ ପାଇଁ ବାଲ୍ଟି ଗରା ମାଠିଆ ଧରି ଦୀର୍ଘ ବାଟ ଚାଲିବାକୁ ପଡ଼ୁଛି। ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ମାସରୁ ଅଧିକ ସମୟ ଧରି ଏଠାରେ ଜଳ ଯୋଗାଣ ବନ୍ଦ ରହିଛି। ବାରମ୍ବାର ପଞ୍ଚାୟତ, ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଥିଲେ ମଧ୍ୟ କେହି ନ ଶୁଣିବାରୁ ଏପରି ପଦକ୍ଷେପ ନେଇଥିଲେ ଲୋକେ। ସେପଟେ ଗଜପତି ଓ ରାୟଗଡ଼ାରେ ପାଣି ପାଇଁ ଦୂଷିତ ପୋଖରୀ ଓ ଚୁଆ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଗୋଇମୁଣ୍ଡ ଗ୍ରାମରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ବାରମ୍ବାର ପଞ୍ଚାୟତ ପ୍ରଶାସନ, ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପାନୀୟ ଜଳ ଯୋଗାଣ କରାଗଲା ନାହିଁ। ଯେହେତୁ ଲୋକଙ୍କର ସମସ୍ୟା ରହୁଛି, ଖରାଦିନ ଆସିଛି, ବାରମ୍ବାର କହିବା ସତ୍ତ୍ୱେ କିଏ ଶୁଣିଲେ ନାହିଁ, ସେଥିପାଇଁ ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ବନ୍ଦ କରିଛୁ। ଟାଙ୍କି ପଡ଼ିଛି, ଟାଙ୍କିରୁ ପାଣି ବାହାରୁନି, କୂଅ ପଡ଼ିଛି, କୂଅ ପାଣି କୂଅ ଶୁଖିଲା, ଆଉ ଟ୍ୟାପ୍ ବସି ଟ୍ୟାପ୍ର ପାଣି ବାହାରୁନି। ଆଉ ତାହେଲେ ସେଟା ଲୋକ ଦେଖାଇବା ପାଇଁ ନୁହେଁ, ଆଉ କେବଳ ଖାତା କଲମ ପାଇଁ ସେ ହେଉଛି ମାନେ ସକ୍ସେସ୍ ହେଇଯାଉଛି, କିନ୍ତୁ ଲୋକମାନଙ୍କ ପାଇଁ ସେ ସୁବିଧା କିଛି ମିଳୁନି। ପାଣି ପାଇଁ ବହୁତ ସାରା ହଇରାଣ ହେଉଛୁ ଆମେ। ଆମେ ଏଇ ସରକାରକୁ ଭୋଟ୍ ଦେଇଦେଇ ଆଜି ଆମେ କିଛି ଲାଭ ପାଇନୁନି। ପାଣି ପାଇଁ ଦାବ କରୁ, ଯେପର୍ଯ୍ୟନ୍ତ ପାଣି ଆମର ସୁବିଧା ଦେଇନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଭୋଟ୍ ବର୍ଜନ କରୁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ବସୁଧା ଯୋଜନାରେ ରାଜ୍ୟ ସରକାର ଶୁଦ୍ଧ ଜଳ ଯୋଗାଉଥିବା ଦାବି କରୁଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲା ପରେ ହୀରାକୁଦ ଓ ଢେଙ୍କାନାଳରେ ବ୍ୟାପୁଛି ଝାଡ଼ାବାନ୍ତି ଆତଙ୍କ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି ମହାମାରୀ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଜେଡି ସରକାରର ବିଫଳତାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଶାବାସୀ, ଫଳରେ ରାଜ୍ୟ ବିଜେଡି ସରକାରଙ୍କ ବିରୋଧରେ ଖଡ୍ଗହସ୍ତ ହୋଇଛନ୍ତି ମହିଳା। କୁହାଯାଉଛି ଚବିଶ ମହାଲଢ଼େଇରେ ପାଣି ହେଉଛି ପ୍ରମୁଖ ପ୍ରସଙ୍ଗ। ପାନୀୟ ଜଳ ଯୋଗାଣରେ ଅପାରଗତା ବିଜେଡି ସରକାର ପାଇଁ ପାଲଟିବ କାଳ। ବ୍ୟୁରୋ ରିପୋର୍ଟ, ଅଗସ୍ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।